ଛୋଟିଆ କ୍ୟାଣ୍ଡେଲ ଯାହାକି ମତେ ବଢିଆ ଲାଗେ ଲାଇଟିଂର ସୋ ଏଇଠି ରହିବ ସକାଳ ପାଇଲେ ମୁଁ ଦେଖିବି ଆଣ୍ଡ ବହୁତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍ ଆଇ ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ ସୋ ଗାଇସ୍ ଆଜି ବିଶେଷ କରନ୍ତୁ ଗୋଟେ ଘରର ୱିଣ୍ଡୋ କରିବାର ଅଛି ଗୋଟେ ଲାଇଟିଂ ଡେକୋରେଟ୍ ଆଣ୍ଡ ମୋତେ ବଜାର ଯିବାର ଅଛି ମାର୍କେଟରେ ସେ ଜିନିଷ ଆଣିବାର ଅଛି ଆଣ୍ଡ ବଡ଼ ବୋଉର ଫ୍ରେମ୍ ଗୋଟେ ଅଛି ବନେଇବାର ଅଛି ସିଏ ବି କରିବାର ଅଛି ମୋତେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ସୋ ଚାଲନ୍ତୁ ସେଇଠିକି ଯିବାର ଅଛି मुझे एक चाहिए इवनिंग ऑल ऑफ यू ଗୁଡ୍ ଇଭିନିଂ ଅଲ୍ ଅଫ୍ ୟୁ ସୋ ଗାଇସ୍ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ ସେୟାର କରିବି ଛୋଟିଆ କଥା ଯେ ଏଇଆ କି ନୂଆ ବର୍ଷରେ ମୁଁ କେକ୍ ତିଆରି କରିଥିଲି ତ ମୋ ବାର୍ଥଡେରେ ବହୁତ ଭଲ ଭାବରେ କେକ୍ ତିଆରି କରିଥିଲି ବଟ୍ ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ଷ୍ଟାର୍ଟ କଲି ତ କେକ୍ ବନେଇଥିଲି ନୂଆ ବର୍ଷରେ ସୋ ପୁରା ବର୍ବାଦ ହେଇଗଲା କାହିଁକି ବର୍ବାଦ ହେଲା କ'ଣ ପାଇଁ ବର୍ବାଦ ହେଲା ମୁଁ ଆପଣମାନଙ୍କୁ ସବୁ କିଛିକୁ ଜଣେଇବି ଆମେ ବ୍ଲଗ୍ରେ ଯୋଡ଼ିଥାନ୍ତୁ ମୁଁ ଆପଣଙ୍କୁ ସବୁ ଦେଖାଇବି କେମିତି କ'ଣ ସବୁ ହେଇଥିଲା ଯେଉଁ କେକ୍ ଆପଣମାନଙ୍କୁ ମୁଁ ଜଣାଉଥିଲି ଯେ କି ନ୍ୟୁ ଇୟର୍ରେ ସେକେଣ୍ଡ ଟାଇମ୍ ଷ୍ଟେପ୍ ମୋର ପୁରା ବର୍ବାଦ ହେଇଗଲା ତ କାରଣ ହେଇଗଲା କ'ଣ ପାଇଁ ସୋ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ବତେଇବି ନିଶ୍ଚିତ କହିବି ବି ତା ପ୍ରୋବ୍ଲେମ୍ କ'ଣ ସୋ ଆକ୍ଚୁଆଲି ଏଇ କେକ୍ ମାନେ ଆପଣମାନେ ଦେଖିପାରୁଥିବେ ସୋ ଇଏ ହେଉଛି କେକ୍ ଯାହାକି ମୋର ଭୁଲ ଥିଲା ଯେ ମୁଁ ସୋଡ଼ା ଟାଇଗର ବିସ୍କେଟ୍ରେ ମୁଁ ବନାଉଥିଲି କ୍ଷୀର ଚିନି ଆଣ୍ଡ ସବୁ କିଛି ଆଗରେ ପଡ଼ିଛି ଆଣ୍ଡ ଆକୁ ମୁଁ ନୂଆ ବର୍ଷରେ ବର୍ବାଦ ହେଇଗଲା ତ ସେଥିପାଇଁ ମୁଁ ଆକୁ ମାନେ ଏହା ଫୁଲିଲାନି ତ ପ୍ରୋବ୍ଲେମ୍ ହେଇଗଲା ତ ସେଇଥିପାଇଁ ତାକୁ ଫ୍ରିଜ୍ରେ ରଖିଥିଲି ସୋ ଆଜି ତାକୁ କାଟୁଛି ଆପଣମାନଙ୍କ ଆଗରେ ପୁଣି ଆଉ ଥରେ ତିଆରି କରିବି କରି ପଚାରିବି ଆପଣ ସବୁ ଦେଖାଯାଉ ଭଗବାନ ଡାକୁଛି ଚଇବ ରେଡ଼ି ଆଣ୍ଡ ଇଏ ହେଉଛି ଚକୋଲେଟ୍ ସକ୍ସ ଆପଣମାନେ ଜାଣିଛନ୍ତି ସୋ ଇଏ ହେଉଛି କଟିଂ ଛୁରୀ ଆଣ୍ଡ ଇଏ ବିଷୟ ଫାଇନାଲି ସକ୍ସେସ୍ ଗୋଟେ ଇଚ୍ଛା ଥିଲା ଯେ ଏମିତି ତିଆରି କରିବା ପାଇଁ ଆଣ୍ଡ ସି ଲାଇଟିଂ ଲାଇଟିଂଟା ଜଣିଥାନ୍ତେ ୟାକୁ ବନେଇବା ପାଇଁ ମୋତେ 3 ଘଣ୍ଟା ଲାଗିଲା ଆଇ କାଣ୍ଟ ବିଲିଭ 3 ଘଣ୍ଟା ଲାଗିଲା ତ ଏ ଲାଇଟ୍ଟା ଆଣିବା ପାଇଁ ପଡ଼ିଲା ସେମିତି ଆରାଉଣ୍ଡ 150 ଟଙ୍କା ଆଣ୍ଡ ସେ ଯେଉଁ ବ୍ୟାଗ୍ ୱିଣ୍ଡୋଟା ଦେଖୁଛନ୍ତି ଆପଣମାନେ ସେଇଟା ସୋଲରରେ ମୁଁ ତାକୁ କାଟିକି କଟିଂ କରିକି ବ୍ଲାକ୍ କଲର୍ କିଣିବାକୁ ପଡ଼ିଲା ତାକୁ କଲର୍ କରିକି ସୋ ତା'ର ଫିକ୍ସ ହେଇକି ତା'ପରେ ୱିଣ୍ଡୋ ଭଲ ଭାବରେ ହେଇଗଲା ସୋ ବହୁତ ହିଁ ନେଚୁରାଲ୍ ଲାଗୁଛି ମୋତେ ବହୁତ ବଢ଼ିଆ ଲାଗୁଛି ପୁଣି ମୋତେ ଆହୁରି କିଛି କିଛି କାମ ସାରିବାର ଅଛି ଗୋଟିଆ କ୍ୟାଣ୍ଡେଲ ଯାହାକି ମୋତେ ବଢ଼ିଆ ଲାଗେ ଲାଇଟିଂର ସୋ ଏଇଠି ରହିବ ସକାଳ ପାଇଲେ ମୁଁ ଦେଖିବି ଆଣ୍ଡ ବହୁତ ବ୍ୟୁଟିଫୁଲ୍ ଲାଗିବ ବଟ୍ ଆହୁରି ଆର ଆର୍ଟ ହେବ ହେଇନି ଆର୍ଟ ଆହୁରି ସୁନ୍ଦର ହେବ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି ଆଜି ରାତିରେ ସାରା ବହୁତ କାମ ହେଇ କରିଦେଇଛି ମୁଁ ସୋଲରରେ ପଡ଼ିଲା 45 ଟଙ୍କା ଆଣ୍ଡ ଏଇ କଣ୍ଟା ଆଣ୍ଡ ଆଉ ଲାଇଟିଂସ ଅଠା ଆଉ 300 ପାଖାପାଖି ଏରାଉଣ୍ଡ ଲାଇଟିଂ ସିଷ୍ଟମ୍ କରିବା ପାଇଁ 300 ଟଙ୍କା ଖର୍ଚ୍ଚ ହେଇଗଲା ଆଣ୍ଡ ସେ ଜିନିଷ ଦରକାର ହୁଏ ଯଦି ଆପଣମାନେ ଚାହୁଁଛନ୍ତି ଘରେ ବନେଇବା ପାଇଁ ଏସବୁ ଜିନିଷ ଆଣିବା ପାଇଁ ସୋ ଆପଣମାନେ ୟୁଜ୍ ବି କରିପାରିବେ ଏସବୁ ଅଠା ଆଣ୍ଡ ସୋଲୋ ବ୍ଲାକ୍ କଲର୍ ୱିଥ୍ ଆଉ ଲାଇଟିଂ ପିଙ୍କ କଲର୍ ଆପଣମାନେ ଯେଉଁ କଲର୍ ଦେବା ପାଇଁ ଚାହିଁପାରିବେ ସୋ ଏତିକି କାଲି ଆଜି ରାତିରେ ସବୁ କାମ ଆମର ସରିଯାଇଛି ନା ଆପଣମାନଙ୍କୁ ପସନ୍ଦ ଆସିବ ଏମିତି ଡେକୋରେସନ୍ କରିବେ ଆଣ୍ଡ ବିଶ୍ୱାସ କରନ୍ତୁ ଆଜି ଦିନଟା ଯାକ ଏମିତି ସମୟ ମୋର କଟିଗଲା କେତେବେଳେ ଜଣା ବି ପଡ଼ିଲାଣି ଆଣ୍ଡ ଆଇ ହୋପ୍ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସେ ସେ ଡୁ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କର ଟୋଟାଲ୍ ବି ଭୁଲିବେନି ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ ଏମ୍ ବ୍ଲଗ୍ସ ଗୁଡ୍ ନାଇଟ୍ ଅଲ୍ ଟେକ୍ କେୟାର୍ ଅଫ୍